ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଆସିଥିଲି ମା ଶାରଳା ମନ୍ଦିର ବୁଲିବାକୁ, କାହିଁକି ନା ମୋ ମାଆଙ୍କର ଦେହ ଖରାପ ଥିଲା। ତ ମାଆଙ୍କ କତିରେ ଗୋଟେ ମାନସିକ ଥିଲା, ଆମେ ଆସିଥିଲୁ। ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିରର ଏଣ୍ଟ୍ରି ଦେଖନ୍ତୁ, ଯୋଉଠିକି ଆପଣ ଭିତରକୁ ଯିବେ। ଏଠି ନନାମାନେ ଅଛନ୍ତି, ଆପଣ ସବୁ ପଚାରିବେ ଆପଣ କୋଉଠୁ ଆସିଛନ୍ତି। ଆପଣଙ୍କ ଏରିଆ ହିସାବରେ ନନା ବି ଅଛନ୍ତି, ସେମାନେ ପୂଜା କରିବେ। ତଥାପି ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ଏଣ୍ଟ୍ରି ଦେଖନ୍ତୁ। ଉପରେ ଗୋଟେ ମାଆଙ୍କର ମୂର୍ତ୍ତି ଲାଗିଛି, ଯୋଉଠିକି ସେ ଲୋକମାନେ ସେଠି ସବୁ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ବହୁତ ଲୋକ ଆଜି ବି ଭିଡ଼ ଅଛି ମନ୍ଦିରରେ। ସମସ୍ତେ ବି ଆସିଛନ୍ତି ନା। କିନ୍ତୁ ଆଜି କ'ଣ ଯାହା ହଉ, ଖରା ବର୍ଷା ଲାଗି ରହିଥିଲା। କିନ୍ତୁ ଆମେ ଆସିଲା ବେଳେ ଯାହା ହଉ, ଫାଷ୍ଟ ବର୍ଷା ହଉଥିଲା, ଦେନ୍ ତାପରେ ଖରା ହେଲା, ଯୋଉଟା କି ଆମକୁ ଆସିବାରେ କୌଣସି ଅସୁବିଧା ହେଲାନି। ଆମେ ଆରାମସେ ଆସିପାରିଲୁ। ଦେଖନ୍ତୁ, ସବୁ ଲୋକମାନେ ସବୁ ମାଆଙ୍କ କତିରେ ଫଟୋ ନେଉଛନ୍ତି। ଆଉ ମୁଁ ଦେଖୁଛି ଏଠି ମନ୍ଦିର ଏଗୁଡ଼ା ସବୁ ଦାନ ବାକ୍ସ ଗୁଡ଼ିକ। ଦେଖନ୍ତୁ, ଏଠି ସବୁ ମୁକ୍ତ ହସ୍ତରେ ଆପଣ ଯାହା ଖୁସିରେ ଦାନ କରିବେ, କୌଣସି ବାଧ୍ୟବାଧକ ଏଠି ନାହିଁ। ଆଉ ଗୋଟେ ଜିନିଷ, ମନ୍ଦିର ଭିତରେ ଫଟୋ ଦେଖେଇ ହେବନି, ତେଣୁକରି ମୁଁ ଆପଣଙ୍କୁ ବାହାରୁ ଜଷ୍ଟ ଦେଖେଇ ଦେଉଛି ମନ୍ଦିରଟି। ଦେଖିପାରୁଥିବେ ଆପଣମାନେ, ଏଠି ସମସ୍ତେ ଦୀପ ଲଗେଇ ପୂଜା କରୁଛନ୍ତି। ସମସ୍ତେ ଦୀପ ଲଗେଇ ପୂଜା। ମୁଁ ବି ମୋ ମା ଦି ଜଣ ମିଶିକି ଦୀପ ଜାଳିଛୁ ଆମେ। ଦେନ୍ ଆମେ ଟିକେ ଆସନ୍ତୁ ସାଙ୍ଗମାନେ, ଯିବା ମନ୍ଦିରର ଚତୁର୍ପାର୍ଶ୍ୱ ବୁଲି ଆସିବା। ଯେହେତୁ ଆସିଛେ, ଗୋଟେ ଭିଡ଼ିଓ ତ କରିଦେବା ନା। ଆପଣମାନେ ବି ଜାଣିପାରିବେ ମନ୍ଦିରଟା କୋଉଠି କେମିତି ଅଛି। ଦେଖନ୍ତୁ, ମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ, କେତେ ଡିଜାଇନିଂ କାମ ହେଇଛି, ଦେଖିପାରୁଥିବେ ଆପଣ। ଚାଲନ୍ତୁ, ମନ୍ଦିର ପୁଷ୍କରଣୀ ଆଡ଼କୁ ଟିକେ ବୁଲି ଆସିବା। ବର୍ତ୍ତମାନ ଆମେ ଯାଉଛେ ପୁଷ୍କରଣୀ ଆଡ଼କୁ ମନ୍ଦିରର। ଦେଖନ୍ତୁ, ଏଇଟା ମନ୍ଦିରର ପୁଷ୍କରଣୀ ଦେଖାଗଲାଣି। ଆଉ ଟିକେ ଆଗକୁ ଗଲେ ମନ୍ଦିରର ପୁଷ୍କରଣୀଟା ଆମକୁ ଦେଖାଯିବ। ଭଲ ବଡ଼ ପୁଷ୍କରଣୀଟି ହେଇଛି, ଯୋଉଠିକି ଆପଣମାନେ ଗୋଡ଼ ପାଦ ଧୋଇ ମନ୍ଦିରକୁ ପ୍ରବେଶ କରିବେ, ଯୋଉଟାକି ବହୁତ ଭଲ ଲାଗିବ। ଆଗ ଗୋଟେ ଟ୍ୟାପ୍ ସିଷ୍ଟମ ଅଛି, ଏପଟେ ଗୋଟେ ପୁଷ୍କରଣୀ ଅଛି, ଏଠି ବି ଆପଣ ଧୋଇ ହେଇକି ଯାଇପାରିବେ। ଦୁଇଟି ସିଷ୍ଟମ ଅଛି। ଆପଣ ଯୋଉ ପଟେ ବି ଚାହିଁଲେ ନିଜ ଗୋଡ଼କୁ ମାନେ ଶୌଚ ହେଇକି ଯାଇପାରିବେ, ଯୋଉଟାକୁ କୁହାଯାଏ ଶୌଚ ହେଇକି ମାଆଙ୍କ କତିକି ଯାଇପାରିବେ। ଆଉ ଦେଖନ୍ତୁ, ପୁଷ୍କରିଣୀ ଚାରିପଟଟା କେତେ ସୌନ୍ଦର୍ଯ୍ୟ ଲାଗୁଛି। ପଥର ସ୍ପରିଂ କରି ବୋଲେ ଭଲ କରିଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ଆଗ ଅପେକ୍ଷା ଟିକେ ଡେଭଲପିଂ କାମ ହେଇଛି ଏଠି, ଯୋଉଟାକି ଭଲ ଲାଗୁଛି ମନ୍ଦିର ଦେଖିଲା ବେଳକୁ। ଚାଲନ୍ତୁ ଯିବା ବର୍ତ୍ତମାନ ସାଙ୍ଗମାନେ, ଭିତରକୁ ଯିବା। ଭିତର ନଜାରା ଆପଣଙ୍କୁ ସବୁ ଟିକେ ବୁଲେଇକି ଦେଖେଇବା। ଭକ୍ତମାନେ ତ ବହୁତ ଯାଏ ଆସ କରୁଛନ୍ତି, ତା ଦେହରେ ଆମେ ବି ଆସିଛୁ, ଟିକେ ବୁଲି ଦେଇକି ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଭିତରକୁ ଆସିଲି। ଏଇପଟେ ସବୁ ଭୋଗ ବଜାର ବି ଏପଟେ ଅଛି। ଏଇ କର୍ଣ୍ଣର ଯୋଉଠି ନନା ମାନେ ଦେଖନ୍ତୁ ବୁଲୁଛନ୍ତି, ଏଇଠି ଆପଣଙ୍କର ସବୁ ନନା। ଆପଣ ଯୋଉଠୁ ଯୋଉଠୁ ଆସିଛନ୍ତି, ସେଇଠି ସେଠିକାର ଏରିଆର ନନା ଏଇଠି ଥିବେ। ଆପଣଙ୍କ ଏରିଆ କହିଲେ ସେ ନନା ଆପଣଙ୍କୁ ନେଇ ପୂଜା କରେଇଦେବେ। ତାପରେ ଆସନ୍ତୁ, ଆଗକୁ ଯିବା, ଆମର ଭୋଗ ବଜାର ଟିକେ ବୁଲିଯିବା। ଚାଲନ୍ତୁ, ଭୋଗ ବଜାର ଟିକେ ଦେଖିବା। ଆସିଗଲୁ ଆମେ ଭୋଗ ବଜାରକୁ। ଲେଖା ଅଛି ଦେଖନ୍ତୁ, ସ୍ୱାଗତମ ମା ଶାରଳା। ଏଠି କିନ୍ତୁ ସାଙ୍ଗମାନେ ଗୋଟେ କଥା ଧ୍ୟାନ ରଖନ୍ତୁ, ଫୋନ ପେ ଯଦି କରିବା ଚକରେ ଆପଣ ଆସିଥିବେ, ହଇରାଣ ହେବେ। ଆପଣ କେବେ ଫୋନ ପେ କରିବା ଚକରେ ଆସିବେନି। ଆପଣ କ୍ୟାସ୍ ଆଣିକି ଆସିଥିବେ। ଏଠି ପ୍ରାୟ ସବୁ ଜିନିଷ କ୍ୟାସ୍ରେ ହିଁ ଲାଗୁଛି, ତେଣୁ କ୍ୟାସ୍ ଆଣିକି ଆସିଥିବେ। ଆଉ ଟିକେ ଚଢ଼ା ରେଟ୍ ଏଠି ଅଛି, ଫିର୍ ବି ଚଳିବ। ମାଆଙ୍କ କତିରେ ଆଉ କ'ଣ କରାଯିବ, ଚଳିବ। କିନ୍ତୁ ଟିକେ ଚଢ଼ା ରେଟ୍ ରହିବ। କିନ୍ତୁ ଏଠି ସବୁ ଭୋଗ, ଫୁଲ ମାଳ ସବୁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ନନାମାନେ ସବୁ ବସିଛନ୍ତି, ନନାମାନେ ବସିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଯିଏ ଯାହା କିଣିବା କଥା ଭଲ ମନ୍ଦ କିଣୁଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଏଠି ମିଳୁଛି, ଆପଣମାନେ ବି ଆସି କିଣିପାରିବେ। ଦେଖିପାରୁଥିବେ, ଏଠି ଖରା ଯେହେତୁ ହଉଛି, ଲୋକମାନେ ବି ସେଠି ଟିକେ ଛାଇରେ ବସିଛନ୍ତି, ଭଲ ଲାଗୁଛି। ଆଉ ଏଇଠି ମନ୍ଦିରର ଗଛ ଗୋଟେ ଅଛି, ବର ଗଛ ଅଛି ସେଠି, ଯୋଉଟା ମାନେ ଯାହାର ମାନସିକ ଅଛି, ସେମାନେ ସେଠି ଭଲ ମାନସିକର ସୂତା ବାନ୍ଧିବେ। ଏଇଠି ଫୁଲ ମାନଙ୍କ ଅଛି ସବୁ। ଏଇଠି ଲୋକ ସେଲ୍ଫି ବି ବହୁତ ନେଉଛନ୍ତି। ମୁଁ ବି ଏଠି ସେଲ୍ଫି ନେଇଥିଲି। ଆଉ ଏଠି ଦେଖନ୍ତୁ, ଆର ପଟକୁ ଆମେ ମନ୍ଦିର ଚାରିପଟେ ବୁଲୁଛୁ। ପୁରା ଆପଣଙ୍କ ଚତୁର୍ପାର୍ଶ୍ୱରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ମୋ ଛୋଟ ଭିଡ଼ିଓରେ ହୁଏତ ସମ୍ପୂର୍ଣ୍ଣ ମୁଁ କରିପାରେ ନ, ଭିଡ଼ିଓ ନ ଦେଖେଇ ପାରେ ଆପଣଙ୍କୁ, ଫିର୍ ବି ଚେଷ୍ଟା କରିବି। ଦେଖନ୍ତୁ, ଏପଟେ ଗୋଟେ ଶିବଙ୍କ ମନ୍ଦିର ଅଛି। ଏଠି ନନା ବସିଛନ୍ତି, ପୂଜା ବି ଚାଲିଛି ସେଠି। ମୁଁ ସେମିତି ସର୍ଟ ସର୍ଟରେ ଆପଣଙ୍କୁ ଦେଖେଇ ଦେଉଛି। ମୁଁ କେବେ ଆସିଲେ ଆଉ ଥରେ ଭଲ ଭିଡ଼ିଓଟେ କରିବି। ଏଠି ନନ୍ଦୀ ମହାରାଜ ଆମର ଶୋଇଛନ୍ତି। ଆଉ ମନ୍ଦିର ଦେଖୁଥିବେ, ମନ୍ଦିର ଡିଜାଇନିଂ କାମ କେତେ ସୁନ୍ଦର ଭାବେ ମନ୍ଦିରର ଡିଜାଇନିଂ କାମ ହେଇଛି। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଗରେ କ'ଣ ସବୁ ମନ୍ଦିର ଆମର ମିଳୁଛି। ଆମେ କାହିଁକିନା ଚତୁର୍ପାର୍ଶ୍ୱ ବୁଲିବାକୁ ଆସିଛେ ନା, ତେଣୁ ଚତୁର୍ପାର୍ଶ୍ୱ ଟିକେ ବୁଲିକି ଦେଖିଦେବା। ଏପଟେ ଆମେ ବୁଲିକି ଆଗକୁ ଆଗକୁ ଧୀରେ ଧୀରେ ଯାଉଛେ। ଫେର ମନ୍ଦିର ସାମ୍ନା ପଟକୁ ଯିବା ଟାଇମ୍ ହେଇଗଲାଣି ଆମର, ଆସିଗଲାଣି। ଆମେ ଯାଉଛୁ ଆଗ ପଟକୁ। ଦେଖିପାରୁଥିବେ, ମୁଁ ଆସିଲିଣି, ଧୀରେ ଧୀରେ ଆଗକୁ ଆସୁଛି। ବର୍ତ୍ତମାନ ଏଠି ସବୁ ନନା ତାଙ୍କର କାହାକୁ ପୂଜା କରି ସିନ୍ଦୁର ଲଗାଉଛନ୍ତି, ଇଏ କରୁଛନ୍ତି। ଏତିକି କ'ଣ ନନା ମାନେ ବୁଲୁଛନ୍ତି, ଆପଣ ଯଦି ଯାଉଥିବେ, ଲେଖିକି ଆପଣ ସିନ୍ଦୁର ମାରିଦେବେ, ଆପଣଙ୍କୁ ପଇସା ମାଗିବେ। ଏଇଟା ଆପଣ ଦେଖିକି ଯାହା କରିବେ, ଆପଣ ଖୁସି, ଆପଣ ଇଚ୍ଛା ହେଲେ ଆପଣ ଦାନ କରିବେ, ଯାହା କରିପାରିବେ। ଦେଖନ୍ତୁ, ଚତୁର୍ପାର୍ଶ୍ୱ ବୁଲିଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ମୁଁ ଯେ ରହୁଛି ସାଙ୍ଗମାନେ, ଆପଣଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ପୁଣି ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୋର ଦେଖାହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।